ଆଉ ସାର୍ ସାର୍ କୁଆଡ଼େ ଯାଇଥିଲେ? ଏ ଟିକେ ବଜାର ଆଡ଼େ ଯାଇଥିଲି ବୁଲିବା ପାଇଁ। ଆରେ ଲକଡାଉନ ଚାଲିଛି ପରା? ଲକଡାଉନ ବୋଇଲେ ଭାତ ଜଗିଛନ୍ତି ପୋଲିସ, ଲକଡାଉନର ଚାରିଆଡ଼େ ପୋଲିସକୁ ମାତ୍ର ମାନିବାକୁ ପଡ଼ିବ। ଧନ୍ୟବାଦ ଆମର ଓଡ଼ିଶା ପୋଲିସ ଛକ ଛକରେ ଜଗିଛନ୍ତି। ଆଉ ଧନୀ ଦରିଦ୍ର ଗରିବ ବଡ଼ ଲୋକ ସାନ ଲୋକ ପିଅନ ଏମିତି କିଛି ନାହିଁ, ସମସ୍ତଙ୍କୁ ମାତ୍ର ରେସ୍ପେକ୍ଟ ଦେଇକିରି ପୋଲିସ ବୁଝାଉଛନ୍ତି ମାତ୍ର। ଆଉ ଲକଡାଉନ ବିଷୟରେ କହୁଛନ୍ତି ବଡ଼ ମାନିବାକୁ ପଡ଼ିବ ପୋଲିସ ବୋଇଲେ ଆଇ ଲାଇକ୍ ପୋଲିସ। ନାଇଁ ନାଇଁ କିଛି କହିଲେନି କି ଲକଡାଉନରେ ବାହାରେ ବୁଲୁଛ? ମତେ କିଛି କହିବେ? ମୁଁ ଗଲାରୁ ମତେ ପଚାରିଲେ କୁଆଡ଼େ ଆଜ୍ଞା ପଚାରେ ରେସ୍ପେକ୍ଟ ଦେଲେ ବୋଇଲେ କୁଆଡ଼େ ବୁଲୁଛ? ମୁଁ କହିଲି ନାଇଁ ମାର୍କେଟ ଆଇଛି ଆଜ୍ଞା, ଟିକେ ବଜାର ବୁଲିକି ପଳେଇ ବିଲାରୁ ବେଶୀ ରେସ୍ପେକ୍ଟ ଦେଲେ ମାତ୍ର କହିଲେ ଏମିତି ବୁଲନ୍ତୁନି ଆଜ୍ଞା। ବହୁତ ବୁଝେଇଲେ, ଆଉ ବୁଝେଇଲେ ବୁଝିଗଲି ମୁଁ, ଆଉ ଘରକୁ ପଳାଇଲେ ଆସୁଛି। ହଁ ହଁ ବାଏ ବାଏ, ଯା ଚାଲନ୍ତୁ ଆସୁ। ବୁଝେଇଲେ ବୁଝିଗଲି।